ଓଡ଼ିଶାର ବିକାଶ ଆପଣ ଦେଖନ୍ତୁ, ସିଧାସଳଖ ଭାବେ ଆପଣ ଦେଖୁଥିବେ ଏକ ଦୃଶ୍ୟ। ଏ ପିଲା ଖଣ୍ଡେ ବି ଚିନ୍ତା କରୁଛି ଯେ ମୁଁ ସ୍କୁଲରେ ପାଠ ପଢୁଛି ନା, ଏ ସ୍କୁଲକୁ ଆସିଲା ବେଳେ ଏ ଡ୍ରେନ୍ ଖଣ୍ଡେ ନାହିଁ, ଡ୍ରେନ୍ ଉପରେ ପାଣି ଯାଉଛି, ସେ ଡ୍ରେନ୍ର ମଳିଆ ମାରି ମାରି ଆମେ ଆସୁଛୁ ପାଠ ପଢ଼ିବା ପାଇଁ। ଆପଣ ଦେଖନ୍ତୁ ଏକ ଦୃଶ୍ୟ। 1989 ସ୍କୁଲ ସ୍ଥାପିତ ହୋଇଥିଲା, ତାପରେ ସିଧାସଳଖ ଆପଣ ଦେଖିପାରୁଛନ୍ତି।